ସମସ୍ତେ ଭଗବାନଙ୍କ ଠାରୁ ଉତ୍ପନ୍ନ ହୁଅନ୍ତି, ଭଗବାନଙ୍କ ଠାରେ ସ୍ଥିତ ରହନ୍ତି ଓ ଭଗବାନ ଠାରେ ହିଁ ଲୀନ ହୋଇଯାନ୍ତି। ଏଣୁ ଭଗବାନ ହିଁ ସବୁକିଛି। ଯଦି ଯୋଗ ଆରମ୍ଭ ହେଲା କାର୍ଯ୍ୟକାରୀ ହେଲା ତାପରେ ସରିଗଲା, ତାହେଲେ ସେ ସୃଷ୍ଟି କଳ ସ୍ଥିତି ସବୁଠି ତ ତାରି ପାଖରେ ଆଉ କିଏ ସେଇ ସେଇ ପରମାତ୍ମା ସର୍ବୋପରି ହୋଇଥିଲେ ମଧ୍ୟ ସର୍ବତ୍ର ବ୍ୟାପ୍ତ। ସେଇ ପରମାତ୍ମା ସର୍ବୋପରି ହୋଇଥିଲେ ମଧ୍ୟ ସର୍ବତ୍ର ବ୍ୟାପ୍ତ, ବାସ ସେଇ ପରମାତ୍ମା ସବୁ ସ୍ଥାନରେ ଅଛନ୍ତି, ସବୁ ସମୟରେ ଅଛନ୍ତି, ସବୁ ବସ୍ତୁରେ ଅଛନ୍ତି, ସବୁ କ୍ରିୟାରେ ଅଛନ୍ତି ଏବଂ ସବୁ ପ୍ରାଣୀଙ୍କ ଠାରେ ମଧ୍ୟ ଅଛନ୍ତି। ଯେପରି ସୁନା ଗହଣାର ପ୍ରଥମରୁ ସୁନା ଥାଏ, ଗହଣାର ପୂର୍ବାବସ୍ଥା ହେଲା ସୁନା, ତାକୁ ଯେତେବେଳେ ନିର୍ମିତ କରି ସୁନାରୀ କରିବ, ତାକୁ ରୂପ ଦେଇକି ଅଳଙ୍କାର କରିବ, ପ୍ରଥମ ଅବସ୍ଥା ତାର ହେଲା ସୁନା। ଗହଣା ତିଆରି ହେଲା ପରେ ସୁନା ରହେ, ଆଉ ଗହଣା ଭାଙ୍ଗିଗଲା ପରେ ମଧ୍ୟ ସୁନା ହିଁ ରହେ। ଗହଣା ତିଆରି ପୂର୍ବରୁ ସୁନା, ଗହଣା ତିଆରି ହେଇସାରିଲା ପରେ ବି ସୁନା, ଭାଙ୍ଗିଗଲେ ତାପରେ ସୁନା, ଆଉ ଅଳଙ୍କାର କହିବନି ସୁନା କହେ, ଭାଙ୍ଗି ସୁନା। କିନ୍ତୁ ସୁନା ଗହଣାର ନାମ ରୂପ ଆକୃତି ଉପଯୋଗ ତୌଲ ମୂଲ୍ୟାଦି ପ୍ରତି ଦୃଷ୍ଟି ରହିଲେ ସୁନା ଆଡ଼କୁ ଦୃଷ୍ଟି ଯାଏ ନାହିଁ। ସେହିପରି ସଂସାର ସୃଷ୍ଟି ହେବା ପୂର୍ବରୁ ବି ପରମାତ୍ମା ଥିଲେ।